Hello, welcome to my YouTube channel Life of an Aspirant. ଆଜି 19/12/2025 ଠାରୁ ମୁଁ ବି ପ୍ରମିସ୍ କରୁଛି, ଆପଣମାନେ ବି ପ୍ରମିସ୍ କରନ୍ତୁ, OSSC ସିଜିଏଲ୍କୁ ଆମେ କ୍ରାକ୍ କରିବା ପାଇଁ ଚେଷ୍ଟା କରିବା ଆଉ ସେଥିପାଇଁ ପଢ଼ିବା ମଧ୍ୟ। ତ ଆଉ ଡେରି ନକରି ପଢ଼ିବା। ତ ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ ନ୍ୟୁଜ୍ ହେଉଛି, Brazil handed over BRICS 18 presidency to India. ତ ଆପଣ ଡିସ୍କ୍ରିପ୍ସନ୍ ପୁରା ପଢ଼ନ୍ତୁ, ମୁଁ ଖାଲି ହେଡ଼ଲାଇନ୍ ଗୁଡ଼ାକ କହିଦେଉଛି ଆଉ ମୁଁ ଭଲ ଭାବରେ ଲେଖିଯିବି, ଆପଣ ଆରାମସେ ପଢ଼ିପାରିବେ। ସେକେଣ୍ଡ ନ୍ୟୁଜ୍, ତେଜସ୍ ସାଇକ୍ଲୋନ୍, ଏଇଟା ଗୋଟେ ଆର୍ମି ଏକ୍ସରସାଇଜ୍ ଯେଉଁଟାକି ଇଣ୍ଡିଆ ଭର୍ସେସ୍ ୟୁଏଇ ଭିତରେ ହେଉଛି। ୟୁଏଇରେ ହିଁ ଏଇଟା କଣ୍ଡକ୍ଟ କରାଯାଉଛି। ଏ ନ୍ୟୁଜ୍ଟା ହେଉଛି କୁନାର ରିଭର ଉପରେ, ଯେଉଁଟାକି ଆଫଗାନିସ୍ତାନରେ ଅଛି। ଆଫଗାନିସ୍ତାନ ଏବେ କୁନାର ରିଭରକୁ, ମାନେ କୁନାର ରିଭରରୁ ଆସୁଥିବା ୱାଟରକୁ ଡାଇଭର୍ଟ କରୁଛି, ଯେଉଁଟାକି ପାକିସ୍ତାନକୁ ସେ ୱାଟରଟା ଯିବ ନାହିଁ ବୋଲିକା। ତା ଡିସ୍କ୍ରିପ୍ସନ୍ ଆପଣ ପଢ଼ିଥିବେ। ଇଣ୍ଡିଆ ରିସିଭ୍ କରିଛି final batch Apache helicopter from US ଠାରୁ। ଛଅଟା ୟୁନିଟ୍, ମାନେ ଛଅଟା ଆପାଚି ହେଲିକପ୍ଟର ରିସିଭ୍ କରିଛି। ଫାଇଭ୍ ନ୍ୟୁଜ୍ ହେଉଛି, ଗୁଗଲ୍ ପେ ଟାଇ ଅପ୍ କରିଛି, ମାନେ ଗୋଟେ credit card, UPI linked credit card, ଯାହା ନାଁ ହେଉଛି ଫ୍ଲେକ୍ସ, ପାର୍ଟନରସିପ୍ କରିଛି ଆକ୍ସିସ୍ ବ୍ୟାଙ୍କ ସହିତ। ରାମ ବାଣଜୀ ସୁତାର, ଯାଙ୍କର ଡେଥ୍ ହେଇଯାଇଛି ଏବେ, ତ ସେ ଜଣେ ସ୍କଲ୍ପଚର ଥିଲେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ସେ ହିଁ ବନେଇଛନ୍ତି, ଯାହାର ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ ହେଉଛି 182 ମିଟର। ନର୍ମଦା ନଦୀ କୂଳରେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲଙ୍କର ସ୍ମୃତିରେ ସେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ସ୍ମୃତିରେ କ'ଣ, ତାଙ୍କର ହିଁ ମୂର୍ତ୍ତି। ସଏଲ୍ ଲେକ୍ ଏବେ କେଉଁଠି ଓପନ୍ କରାଯାଇଛି ନା ମେଘାଳୟରେ। ମେଘାଳୟର ସିଏମ୍ କିଏ, କମେଣ୍ଟ କରିବେ। ଇଣ୍ଡିଆର ଫାଷ୍ଟ ୟୋଗା ଆୟୁର୍ବେଦା କ୍ଲଷ୍ଟର ସେଣ୍ଟର କେଉଁଠି ଓପନ୍ କରାଯାଇଛି ନା ପତଞ୍ଜଳି ୟୁନିଭର୍ସିଟି। ଜ୍ଞାନ ଭାରତ ମିଶନ ଅଣ୍ଡରରେ ଏଇଟା ଆସୁଛି, ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ। ରୁସ୍ତମ ଇ ଜାମ୍ମୁ କାଶ୍ମୀର, ଏବେ ଏଇଟା ଗୋଟେ international Indian style wrestling sports, ଯେଉଁଟାକି ମୌଲାନା ଆଜାଦ ଷ୍ଟାଡ଼ିୟମ୍, ଯେଉଁଟା ଜାମ୍ମୁ ଆଣ୍ଡ କାଶ୍ମୀର ଅଛି, ସେଇଠି ଏବେ 20 ଡିସେମ୍ବର ଠାରୁ କାଲିଠୁ ଷ୍ଟାର୍ଟ ହେବ। ଆଉ ଯେଉଁମାନେ ପାର୍ଟିସିପେଟ୍ କରିବେ, ଏଥିରେ 84 kg, 85 kg ତାଙ୍କର ୱେଟ୍ ହେଇଥିବ। ୱାର୍ଲଡର ବେଷ୍ଟ ଏୟାରପୋର୍ଟ ହିସାବରେ 2025ରେ ସିଙ୍ଗାପୁରର ଚାଙ୍ଗି ଏୟାରପୋର୍ଟ ନମ୍ବର 1ରେ ଅଛି। ତାପରେ 11 ନ୍ୟୁଜ୍, ଇଣ୍ଡିଆର ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି କେଉଁଠି ଅଛି ନା ଗୋରଖପୁର, ୟୁପିରେ, ଉତ୍ତରପ୍ରଦେଶ। ରିସେଣ୍ଟଲି ମୋଦିଜୀଙ୍କୁ ଏକ ଆୱାର୍ଡ଼ ମିଳିଛି, ଯେଉଁଟାକି 29th number global award. କେଉଁ କଣ୍ଟ୍ରି ପ୍ରୋଭାଇଡ଼ କରିଛି, ମୋଦିଜୀଙ୍କୁ ଗିଫ୍ଟ କରିଛି ନା First Class Order of Oman, ମାନେ ଓମାନ କଣ୍ଟ୍ରି ହିଁ ଦେଇଛି। ତ ଭିତର ପୋର୍ସନ୍ ଗୁଡ଼ାକ ଆପଣ ଭଲ ଭାବେ ପଢ଼ିବେ। ଯେଉଁଟା ନ ପଢ଼ିପାରିବେ କି ନ ବୁଝିପାରିଲେ କମେଣ୍ଟ କରିବେ ମୁଁ କ'ଣ ଲେଖିଛି। ତ ମୋ ହ୍ୟାଣ୍ଡ ରାଇଟିଂ ଏତେ ବି ଭଲ ନୁହଁ, ଯଦି ବୁଝା ନ ପଡ଼ିଲା କମେଣ୍ଟ କରିବେ। Thank you.